ଯେଉଁ ଭାବୁଛନ୍ତି ଯେଉଁ ସାଧାରଣ ଲୋକ କିଛି ଫିଲ୍ମ କରିପାରିବେନି ବା ସିନେମା କରିପାରିବେନି, ଯେଉଁ ଭାବୁଛନ୍ତି ମିଡିଲ୍ କ୍ଲାସ୍ ଲୋକ କରିପାରିବେନି, କେବଳ ହାଇ ରେଞ୍ଜ ଲୋକ ଭଲ ସିନେମା କରିବେ, ଏଇଟା ଭାବିବା ଭୁଲ। ଆପଣ ଦେଖିବେ ରଥଯାତ୍ରା ଫିଲ୍ମ ରିଲିଜ୍ ହେବ, ସିନେମା ତ କେମିତି ହେଇଛି ଆପଣମାନେ ଚନ୍ଦ୍ରାପଦା ଟୋକା ଗୋଟେ ଗୋଟେ ହେଉଛି ଗୋଟେ ପାରିବାରିକ ସମ୍ପର୍କକୁ ନେଇ ସିନେମା ହେଇଛି। ଗୋଟେ ସିନେମା କେମିତି କଥା ପିଲା ମିଡିଲ୍ କ୍ଲାସ୍ ପିଲା କେମିତି ଗ୍ୟାଙ୍ଗଷ୍ଟାରକୁ ମାନେ ପଳାଉଛି, ଆଉ ସିଏ କିନ୍ତୁ ଗ୍ୟାଙ୍ଗଷ୍ଟାର ନୁହଁ କିନ୍ତୁ ଗ୍ୟାଙ୍ଗଷ୍ଟାର ଭଳିଆ ପଳାଉଛି, ତାକୁ ପୁଣି ରିଭିଲ୍ କରୁଛି, ଗୋଟେ ହିରୋଇନ୍ ତାକୁ ଚେଞ୍ଜ କରୁଛି। ଏଇ ଉପରେ ସିନେମାଟି ହେଉଛି, ବେଶୀ କରି କହିବା ପାଇଁ ଚାହୁଁନି। ସିନେମା ଦେଖିଲେ ଦେଖିବ ହଁ। ନା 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 ନା, କେନ୍ଦ୍ରାପଡ଼ା ଷ୍ଟୋର୍ ନୁହଁ, କେନ୍ଦ୍ରାପଡ଼ା ମାହାଲକୁ ନେଇ ହେଇଛି, କେନ୍ଦ୍ରାପଡ଼ା ଖରାପ ନୁହଁ। ସାର୍ କି ମାନବ ଅଛି ହିରୋ, ତା ଯେଙ୍କର ଯେହେତୁ ମା ଚାଲି ଯାଇଛନ୍ତି, ଏକ୍ସପାୟର କରିଯାଇଛନ୍ତି, ସେ କାଲି ଆସୁଛି ହିରୋ। ଆଜି ସୁଟିଂ ଆମର ଅଛି, ଜୀବନ ଭାଇଙ୍କର ଅଛି, ଏମାନେ ସୁଟିଂ ଆଜି ମୋର ହେଉଛି ସୁଟିଂ ଆଜି, ଏବେ ଜଷ୍ଟ ମୋର ଆସିଲେ କ୍ୟାମେରାମ୍ୟାନ୍ ଆସିଲେ, ଦେନ୍ ଏତିକି କହୁଛି। କିନ୍ତୁ ସିନେମାଟି ଭଲ ହେବ। ଆଉ ଯେଉଁ ଭାବୁଛନ୍ତି ଯେଉଁ ସାଧାରଣ ଲୋକ କିଛି ଫିଲ୍ମ କରିପାରିବେନି ବା ସିନେମା କରିପାରିବେନି, ଯେଉଁ ଭାବୁଛନ୍ତି ମିଡିଲ୍ କ୍ଲାସ୍ ଲୋକ କରିପାରିବେନି, କେବଳ ହାଇ ରେଞ୍ଜ ଲୋକ ଭଲ ସିନେମା କରିବେ, ଏଇଟା ଭାବିବା ଭୁଲ। ଆପଣ ଦେଖିବେ ରଥଯାତ୍ରା ଫିଲ୍ମ ରିଲିଜ୍ ହେବ, ସିନେମା ତ କେମିତି ହେଇଛି ଆପଣମାନେ ନା, ଏଇଟା ମୋ ଥାର୍ଡ଼ ସିନେମା, ଥାର୍ଡ଼ ସିନେମା ଆଗରୁ ବୋଧେ ସୁଟିଂ ସରିଛି ପୁରା। ଆମର ତ ସବୁଯାକ ପୁରୁଣା ଷ୍ଟାର୍ କାଷ୍ଟ କରିଥିଲେ ସବୁଯାକ, ନା ନା ଗୋଟେ ରିଲିଜ୍ ହେଇଛି, ଗୋଟେ ରିଲିଜ୍ ହେଇଛି, ଗୋଟେ ଟୁ ମୋ ସୁନାଚରେ ଲାଇନ୍ ବଦିଶ ଥିଲେ, ଏଇଟା ମୋ ସେକେଣ୍ଡ ସିନେମା ଥା, ତ ଏଇଟା ମୋର ଏଇଥିପାଇଁ ମୋର ଗୋଟେ ବ୍ୟକ୍ତିଗତ ପାଇଁ ମୁଁ ଏ ସିନେମାଟା କଲି। ମୋ ଏଇଟା ଆପଣଙ୍କୁ ସୁଟିଂ ଆଜି ତ ଏବେ ଆରମ୍ଭ ହେଉଛି, ଆଉ ଆର୍ଟିଷ୍ଟ ଆଜି ଆଙ୍କର ହିରୋଇନ୍ ଅଛି। ନା ନା ନା, ସେମିତି ଗ୍ୟାଙ୍ଗ ଉପରେ ନୁହଁ, ଏଇଟା ସେମିତି ଗ୍ୟାଙ୍ଗ ଉପରେ, ସେଟା ଭୁଲ, ଏଇଟା ଗୋଟେ ସାଧାରଣ ପିଲା କେମିତି ମାନେ ଭୁଲ ରାସ୍ତା ଯାଇନି, କିନ୍ତୁ ତାକୁ ଲୋକମାନେ ଆଉ ସମାଜ ମାନେ ତାକୁ କରିଦେଇଛନ୍ତି ନାଇଁ ଖରାପ ପିଲା। ନା କେନ୍ଦ୍ରାପଡ଼ା ତ ଖରାପ ନୁହଁ, କେନ୍ଦ୍ରାପଡ଼ା ତ ଆପଣ ଦେଖନ୍ତୁ ଆଇଏଏସ୍ ଓଏଏସ୍ ମାନେ, ନା ନା ନା, କେନ୍ଦ୍ରାପଡ଼ା ତ ଏଇଥିପାଇଁ ମୋ ଘର ହେଉଛି କେନ୍ଦ୍ରାପଡ଼ା, ମୋ ଗାଁ ପାଇଁ, ମୋ ମାଟି ପାଇଁ, ମୋ ଡିଷ୍ଟ୍ରିକ୍ଟ ପାଇଁ ମୋର କିଛି କରିବାର ଅଛି ସେଥିପାଇଁ। ନା ନା, ଆଧେ ଲଭ୍ ଅଛି, ରୋମାନ୍ସ ଅଛି, ସବୁ ଫାଇଟ୍ ଦେଉଛି, କମେଡ଼ି ଦେଉଛି, ସବୁ ଭରପୁର ଦେଉଛନ୍ତି, ସବୁ ସିନିୟର ଷ୍ଟାର କାଷ୍ଟ ଦେବୁ ବ୍ରହ୍ମା, ଆମର ଜ୍ୟୋତି ଅପା ଅଛନ୍ତି, ଜ୍ୟୋତି ଅପା ଯେତିକି ସୁଟିଂ ହେଲା ଆସିବେ, ତାମ ଡାଇରେକ୍ଟ କଲେ ଯେ ଯେଉଁ ଯେଉଁ ଆକ୍ଟିଂ ଆଜି ଅଛି ସେମାନେ ଦେଖନ୍ତୁ। ନା କେହି ଭୟ କାହିଁ କରିବେ, କେନ୍ଦ୍ରାପଡ଼ାର ଆର୍ଟିଷ୍ଟ ପ୍ରାୟ ଅଛନ୍ତି, ନାଇଁ ନା କିଛି କିଏ ଭୟ କରନ୍ତି, ନାଇଁ ନାଇଁ ସେମିତି ମୁଁ ସାଧାରଣ ମଣିଷ, ଆଉ କିଛି ସେମିତି କିଛି ଭୁଲ। ହଁ ନିଶ୍ଚୟ ରିଲିଜ୍ଟା ଆପଣ ଦେଖିବେ।